ପ୍ରଧାନ ଶିକ୍ଷକଙ୍କର ଆଜି ଥିଲା ସ୍କୁଲ ଆସିବାର ଶେଷ ଦିନ। ହୁଏତ ସାର୍ ସ୍କୁଲକୁ ବେଳେବେଳେ ଆସିପାରନ୍ତି, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଆଉ ପାଠ ପଢ଼ାଇବେ ନାହିଁ। ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି ପ୍ରଧାନ ଶିକ୍ଷକଙ୍କୁ। ସେଇଥିପାଇଁ ତ ଛାତ୍ରଛାତ୍ରୀମାନେ ଭାବବିହଳ ହୋଇଯାଇଛନ୍ତି। ଠିକ୍ରେ ବି କୌଣସି କାମରେ ବି ଆଉ ଛାତ୍ରଛାତ୍ରୀଙ୍କର ମନ ଲାଗୁନି, କାରଣ ତାଙ୍କ ସାର୍ ସ୍କୁଲକୁ ଆଉ ଆସିବେ ନାହିଁ। ଆମେ ତାଙ୍କୁ କେବେ ପ୍ରଧାନ ଶିକ୍ଷକ ବୋଲି ଦେଖିନୁ। ଯେମିତି ଜଣେ ସାଙ୍ଗ ଅନ୍ୟ ଜଣଙ୍କ ସାଙ୍ଗର ମାନେ ତା ନିଜ ସାଙ୍ଗରେ ଯେମିତି ଇମୋସନାଲକୁ ବୁଝିପାରେନି, ସେ ଯେମିତି ଆମ ସହିତ ପୁରା ମାନେ ମିଶିକିରି ରୁହନ୍ତି, ମାନେ ଭଉଣୀ ମାନଙ୍କୁ ଆମା ଡାକନ୍ତି ବହୁତ, ମାନେ ତାଙ୍କ ସ୍ୱର ପଦକୁ ମାନେ ଭୁଲି ପାରନ୍ତି। ଭାଇ ମାନଙ୍କୁ ବି ଭାଇ ଡାକନ୍ତି, ବହୁତ ସ୍ନେହ ଶ୍ରଦ୍ଧାରେ ଆମକୁ ସେ ବହୁତ। ଆଜି ଆମକୁ ଛାଡିକି ପଳେଇଲେ ଆମକୁ ବହୁତ ଦୁଃଖ ଲାଗୁଛି। ଭାବବିହଳ ହୋଇଯାଇଥିବା ଛାତ୍ରଛାତ୍ରୀଙ୍କୁ ସାର୍ ଅନେକ ବୁଝାଇଥିଲେ, ଆଉ ସାର୍ ବି ମଧ୍ୟ କଥା ଦେଇଥିଲେ ଯେ ସେ ଅନେକ ସମୟରେ ସ୍କୁଲକୁ ଆସିବେ। ଏହାପରେ ଛାତ୍ରଛାତ୍ରୀଙ୍କ ଆଖିରୁ ଲୁହ ଶୁଖିଥିଲା। ଏବେ ସାର୍ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଡିଜେ ବଜାଇ ଏବଂ ଅଞ୍ଚଳରେ ପରିକ୍ରମା କରି ସାର୍ଙ୍କୁ ବିଦାୟ ଦିଆଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୋଡାଲ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ସେନାପତିଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ସାର୍ଙ୍କୁ ବିଦାୟ ଦେବାବେଳେ ଡିଜେ ବଜାଇ ଛାତ୍ରଛାତ୍ରୀମାନେ ନାଚୁଥିବା ଦେଖିବାକୁ ମିଳିଛି। ପ୍ରଥମେ ଏହି ସ୍କୁଲରେ ବ୍ରହ୍ମାନନ୍ଦ ସେନାପତି ସହକାରୀ ଶିକ୍ଷକ ଭାବେ ଥିଲେ, ଏହାପରେ ସେ ପ୍ରଧାନ ଶିକ୍ଷକ ହୋଇଥିଲେ। 20 ବର୍ଷ ଧରି ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ ତୁଲାଇବା ପରେ 10 ବର୍ଷ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ ତୁଲାଇଛନ୍ତି ବ୍ରହ୍ମାନନ୍ଦ ସେନାପତି। ଏବେ ସାର୍ଙ୍କୁ ଦିଆଯାଇଛି ବିଦାୟକାଳୀନ ସମ୍ବର୍ଦ୍ଧନା। ବାସ୍ତବରେ ବ୍ରହ୍ମାନନ୍ଦ ସେନାପତି ନାମ ଯେମିତି ତାଙ୍କର କାର୍ଯ୍ୟକଳାପ ମଧ୍ୟ ସେଇଭଳି, ସେ ତାଙ୍କର ଚାକିରି କ୍ଷେତ୍ରରେ 32 ବର୍ଷ ଚାକିରି କରିବା ଭିତରେ ଏହି ବିଦ୍ୟାଳୟରେ 20 ବର୍ଷ ଧରି କାର୍ଯ୍ୟ କରିଥିଲେ। 20 ବର୍ଷରୁ 10 ବର୍ଷ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରିଛନ୍ତି। ଏହି ବିଦ୍ୟାଳୟରୁ ଯେଉଁ ଯାଉଛନ୍ତି, ଏ ବିଦ୍ୟାଳୟରେ ଆମେ ତ ତାଙ୍କ ମାନେ ସବୁ ଶିକ୍ଷକ ପିଲାମାନେ ଝୁରୁଛନ୍ତି। ମୋ ଗୃହକୁ ବା ଘରକୁ ଯେତିକି ନ ଦେଖେ, ମୋର ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖା କରେ ଏବଂ ତାକୁ ଭାବେ ସେ ହେଉଛି ମୋର ପ୍ରଥମ ପରିବାର, ପରିବାରଟା ହେଉଛି ମୋର ଦ୍ୱିତୀୟ ପରିବାର। ତେଣୁ ମୋର ପିଲାଙ୍କ ସହିତ ଭାବ ଆଦାନ ପ୍ରଦାନ, ସେମାନଙ୍କ ସ୍ନେହ ପ୍ରେମ ଏବଂ ବିଦ୍ୟାଳୟ ଶିକ୍ଷାଦାନ କରିବା, ବିଦ୍ୟାଳୟର ଶୈକ୍ଷିକ ସହଶୈକ୍ଷିକ ସମସ୍ତ କାର୍ଯ୍ୟକୁ ତଦାରଖ କରିବା ଏବଂ ଅଭିଭାବକ ସହିତ ଉତ୍ତମ ସମ୍ପର୍କ ରକ୍ଷା କରି ଦୀର୍ଘ 20 ବର୍ଷ 5 ମାସ କାଳ ଉତ୍ତର ନୋଡାଲ ବିଦ୍ୟାଳୟରେ ଶିକ୍ଷାଦାନ କରିଆସିଛି। ତେଣୁ ମୁଁ କାଲି ଅବସର ମୋତେ ଦେଲେ ମୋ ପିଲା କାନ୍ଦିଲେ ଏବଂ ଅଭିଭାବକମାନେ ମଧ୍ୟ କାନ୍ଦିଲେ। ତେଣୁ ସେଗୁଡ଼ାକୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଯେ ସେ ବିଦ୍ୟାଳୟ ମୁଁ ଶିକ୍ଷକତା କରି କୃତାର୍ଥ ମନେ କରୁଅଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।